ଛୋଟବେଳେ ତମେ ମତେ ପାଇଥିଲ ପାଠ ପଢିବା କଥା କହିଥିଲ ଛୋଟବେଳକୁ ମୁଁ ତୁମକୁ ପାଇନି। କେତେବେଳେ ଛୋଟବେଳେ ତୁମେ ମତେ ପାଇ ଆଚ୍ଛା କହିଲୁ ଆମ ବାହାଘରକୁ କେତେ ବର୍ଷ ହେଲାଣି? ଦେଖନ୍ତୁ ସାଙ୍ଗମାନେ ହେଲା 17 ବର୍ଷ 17 ବର୍ଷ ପରଫେକ୍ଟ ମନେ ଅଛି ଆମ ବାହାଘରକୁ 17 ବର୍ଷ ହେଲାଣି। 2009 ଆଚ୍ଛା ମୋତେ ଗୋଟେ କଥା କୁହ ଆମର ଆକ୍ଚୁଆଲି ହାତରେ ପିନ୍ଧୁଛି ରୁହ ମ ଆମର ଆକ୍ଚୁଆଲି ଆରେଞ୍ଜ ମ୍ୟାରେଜ ହେଇଥିଲା ନା ଲଭ୍ ମ୍ୟାରେଜ ହେଇଥିଲା କହିଲ? ଲଭ୍ ମ୍ୟାରେଜ ଲଭ୍ ହଁ ତ ମୋତେ ଭଲ ପାଇକି ବାହା ହେଇଛ? ତମେ ଭଲ ପାଉନଥିଲ ତ ବୋଲି ମୁଁ କିଏ କହିଲା ମୁଁ ଭଲ ପାଉଥିଲି? ମୁଁ ତ ଭଲ ପାଉନଥିଲି। କିଡନାପ କରିଥିଲ ତମେ ମତେ, ମୁଁ କରିଥିଲି କି ତମକୁ? ମୁଁ କିଡନାପ କରିବି ତମକୁ? ନାଇଁ ତୁମେ ମତେ କିଡନାପ ମୁଁ କିଡନାପ କରିନି, ତମେ ମତେ କିଡନାପ କରି। ହଁ ନା ମୋହିନୀ ଦେଇଥିଲି ନା ଆଉ କଣ କହୁନୁ? ଲାଜ ଲାଗୁନି ତମକୁ? କହୁଛ ଆହୁରି କଣ ନା ମୋହିନୀ ଦେଇକି ତମକୁ ନେଇଥିଲି, ନିଜେ ପୁରା ମତେ କିଡନାପ କରିକି ନେଇଯାଇଥିଲ। ମାନେ କି ଯୁଗ ହେଲାଣି ଦେଖନ୍ତୁ ସାଙ୍ଗମାନେ ହେଲା। ମୁଁ ତମକୁ କିଡନାପ କରିଥିଲି? ହଁ ମତେ ତମେ କରିଥିଲ। ମତେ କିଡନାପ ନା ତମେ ମତେ କରିଥିଲ। ମୁଁ ତମକୁ କେତେବେଳେ ମତେ ନେଇକି କୁଆଡେ ଯାଇଥିଲ କୁହନା ଦେଖିବା ମନେ ଅଛି ଯଦି? ତମେ ମତେ ନେଇକି ପଡି ଯାଇଥିଲ କଣ ଦେଖି ଜଙ୍ଗଲ ଜଙ୍ଗଲ ବୁଲୁଥିଲ ଜଙ୍ଗଲ ବୁଲଉଥିଲି। ସ୍କୁଟରରେ ସେଟା ତ ସାଙ୍ଗମାନେ ଆକ୍ଚୁଆଲି ଆମର ବାହାଘରକୁ କେତେ ବର୍ଷ ହେଲାଣି କହିଲ? 17 ବର୍ଷ 17 ବର୍ଷ 17 ବର୍ଷ ହେଇଗଲାଣି କିନ୍ତୁ ଆମେ ଦି ଜଣ କେବେ ଝଗଡା ଲାଗୁନି ହେଲା। ରାଗନି ନା କଣ ପାଇଁ ଲାଗିବ ହେଲା ଆମେ ଦି ଜଣ ଆଜି ଯାଏ 17 ବର୍ଷ ହେଲାଣି ଆମେ କେବେ ବି ଦି ଜଣ ଆମେ ଝଗଡା ଲାଗୁନି ହେଲା। ଆମେ ସବୁବେଳେ ଯେମିତି ଆଗରୁ ଥିଲୁ ଆଜି ବି ସେମିତି ଅଛୁ। 17 ବର୍ଷ ହେଲାଣି ଏକା ପାଖରେ ହିଁ ଅଛୁ। କେବେ ବି ଆମ ମଧ୍ୟରେ କେବେ ସେମିତି ଝଗଡା ଫଗଡା କିଛି ହେଇନି, ମାରପିଟ ସେମିତି କିଛି ହେଇନି ନା କଣ? ନା ତମେ ମାରିଥାନ୍ତା କି? ମୁଁ କାହିଁକି ରାଗିବି ତମକୁ? ମାରିବି କାହିଁକି? କଣ ଏମିତି କଣ ଏମିତି ଭୁଲ କର ଯେ ମୁଁ ତମକୁ ମାରିବି? ତମକୁ ଏତେ ଭଲ ପାଏ ନା ସେଥିପାଇଁ ତମେ ରାଗନି। ଭଲ ପାଆନ୍ତନି ନା, ଭଲ ପାଇକି ବାହା ହେଇଛ ଭଲ ପାଇବନି? କେତେ କଷ୍ଟ କରି ଭଲ ପାଇଥିବ କେତେ କଷ୍ଟ କରି ଭଲ ପାଇବି ତମେ? ମନେ ଅଛି ନା ତମର? ବହୁତ ମନେ ଅଛି, ସବୁ ମନେ ଅଛି, ସବୁ ମନେ ଅଛି। ତମ ବାପା ଯେତେବେଳେ ଡ୍ୟୁଟିରେ ଆସନ୍ତି ତାଙ୍କ ସାଇକେଲ ଧରିକି ବଡ ସାଇକେଲରେ ପଳେଇ ଆସନ୍ତି। ଦେଖୁଛନ୍ତି ନା ସାଙ୍ଗମାନେ ମନେ ପୁରୁଣା କଥା ସବୁ ମନେ ପକାଉଛନ୍ତି ଆଜି ହେଲା। ନାଇଁ ଅବଭିୟସଲି ସାଙ୍ଗମାନେ ବିଶ୍ୱାସ କରନ୍ତୁ ସେତେବେଳେ ଆକ୍ଚୁଆଲି ମୋ ପାଖରେ ବାଇକ୍ ନଥିଲା ନା। ଫାଷ୍ଟ ସେତେବେଳେ କେଉଁଝରକୁ ଆସିଥିଲୁ ଆଉ ସେତେବେଳେ ଆମେ ଭଡ଼ା ନେଇକି ରହୁଥିଲୁ ହେଲା। ଆଉ ତ ଏମିତି ମୋ ସାଙ୍ଗ ସେଇ ଯୋଉଠି ଭଡ଼ା ନେଇକି ରହୁଥିଲା ଆମେ ସେ ଘରେ ଗୋଟେ ପିଲା ରହୁଥିଲା ଆଉ ତାକୁ ସାଙ୍ଗ କରିକି ତା ସହିତ ଆମେ ବୁଲିବା ପାଇଁ ଆସୁ ୟାଙ୍କ ଘର ପଟେ ହେଲା। ତମେ ତ ବାପାଙ୍କ ସାଇକେଲ ନେଇକି ନା ଏକୁଟିଆ ପଳେଇ ଆସିଥା ଦିନେ। ଆରେ ରୁହ ମୁଁ କହୁଛି ନେଇକି ହେଲା। ତ ତାପରେ ମୁଁ ତାଙ୍କ ସହିତ ଆମେ ବୁଲିବା ପାଇଁ ଆସୁ ସେ ସାଙ୍ଗ ସହିତ। ଏମିତି ଆସିବା ସମୟରେ ୟାଙ୍କ ସହିତ ଦେଖା ହେଇଥିଲା ହେଲା। ୟାଙ୍କ ସହିତ ଦେଖା ହେଇଥିଲା କିନ୍ତୁ ଗୋଟେ କଥା ଆଜି ମନେ ପଡିଲେ ବହୁତ ହସ ମାଡେ ସାଙ୍ଗମାନେ ହେଲା। ଆକ୍ଚୁଆଲି ୟାକୁ ଫାଷ୍ଟ ଯେତେବେଳେ ମୁଁ ଲେଟର ଦେଲି ମାନେ ମୁଁ ଲେଟର ଦେବା ପାଇଁ ସାହସ କରିପାରୁନଥିଲି। ଧରିଥାଏ ପକେଟରେ ଆଉ ସେ ବାପାଙ୍କର ବଡ ସାଇକେଲ ଟା ମୁଁ ଧରିକି ଆସିଥାଏ ହେଲା। ମାନେ 22 ଇଞ୍ଚିଆ ସାଇକେଲ ଧରିକି ଆସିଥାଏ ୟାଙ୍କୁ ଲାଇନ ମାରିବା ପାଇଁ ହେଲା। ଆସୁତେ ମୁଁ ଥରେ ଦେଖିଲି ଛକରୁ ସେମାନେ ଚାଲି ଚାଲି ଆସୁଥିଲେ। ମୁଁ ଆଉ ଲେଟରଟା ଧରିଛି ପକେଟରେ ତାଙ୍କୁ ଦେବା ପାଇଁ ଆଉ କିନ୍ତୁ ସାହସ କରିପାରୁନଥାଏ ଦେବା ପାଇଁ ହେଲା। ଆଉ ସିଆଡୁ ଯେମିତି ଦେଖିଲି ଛକ ଆଡୁ ସେମାନେ ଆସୁଛନ୍ତି ମୁଁ ଯେମିତି ତାଙ୍କୁ ଦେଖିପାରିଲି ଛକରୁ ଘର ପଟେ ଯାଉଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ପଛପଟେ ଫଲୋ କରି ଧୀରେ ଧୀରେ ସେ ସାଇକେଲ ସେଇ 22 ଇଞ୍ଚିଆ ସାଇକେଲଟା ମୁଁ ଚଲେଇ ଆସିଲି ଆଉ ହେଲା। ତାଙ୍କ ପଛେ ଆସିଲି ତାପରେ ମୁଁ କେମିତି ଦେବି ଏମିତି ହେଲି ଆଉ। ବହୁତ ସାହସ କଲା ପରେ ମୁଁ ଆକ୍ଚୁଆଲି ଦେଇପାରିଲିନି ହେଲା। ତାପରେ ମୋ ମୁଣ୍ଡରେ ଗୋଟେ ଭୂତ ପଶିଲା। ଭାବିଲି ଯେ ନାଇଁ ଆଉ ତାଙ୍କ ଗୋଡ ସାମ୍ନାରେ ଯଦି ମୁଁ ପକେଇଦେବି କାଗଜଟା ନିହାତି ଅବଭିୟସଲି ସେମାନେ ଉଠେଇକି ଦେଖିବେ ଆଉ ମୁଁ କଣ ଲେଖିଛି ଜାଣିପାରିବେ ହେଲା। ତ ଆକ୍ଚୁଆଲି ସେ ଚିରକୁଟଟାରେ ସେତେବେଳେ ମୁଁ ମୋର ମୋବାଇଲ ନମ୍ବରଟା ଦେଇଥାଏ ହେଲା। ଆଉ ଭଲ ପାଏ ବୋଲି ମୁଁ ତୁମକୁ ବହୁତ ଭଲ ପାଏ ବୋଲି ଏମିତି ଲେଖିଥାଏ ଆଇ ଲଭ୍ ୟୁ ବୋଲି ଲେଖିଥାଏ ଆଉ ସେ କାଗଜରେ ଆଉ ହେଲା। ତାପରେ ମୁଁ ସେମାନେ ଯାଉଥାନ୍ତି ଠିକ ତାଙ୍କ ଗୋଡ ସାମ୍ନାରେ କିନା ମୁଁ ସେ କାଗଜଟା ପକେଇଦେଲି ହେଲା। ଯେମିତି ପକେଇ ଦେଇଛି ମୁଁ ଆଉ ପଛକୁ ଜମା ବୁଲିକି ଦେଖିନି ହେଲା। ଡର ବି ଲାଗୁଥାଏ ଏପଟେ ହେଲା। ଆଉ କାଳେ କଣ ଦେଖିଦେଇକି ମାନେ ଯଦି ଅଟକେଇକି ମତେ ଯଦି ପିଟି ଦେବେ ରାସ୍ତା ମଝିରେ ତ ମାନେ ମତେ ବେଶୀ ବ୍ଲେମ ଲାଗିବ ନା। ତାଙ୍କ ମନରେ ଆକ୍ଚୁଆଲି କଣ ଅଛି ନ ଅଛି ମୁଁ ବି ପୁରା କନଫର୍ମ ହେଇନଥିଲି ଆଉ ସେଥିପାଇଁ ଟିକେ ଡର ବି ରହୁଥିଲା। ତାପରେ ମୁଁ ତା ଗୋଡ ସାମ୍ନାରେ ତା ଗୋଡ ଟିକେ ଆଗକୁ ଜଷ୍ଟ ଫିକି ଦେଇକି ମୁଁ ପଳେଇଲି। ତ କିଛି ଦୂର ବାଟ ଯାଇକି ମୁଁ ସାଇକେଲ ଭାବିଲି କି ନା ଉଠେଇଲେ କି ନାଇଁ କାଗଜ ବୋଲି ଟିକେ ଛିଡା ହେଇକି ଦେଖିବାକୁ ଟିକେ ଆଗକୁ ଯାଇକି ଛିଡା କଲି ସାଇକେଲ ହେଲା। ଯେମିତି ଛିଡା ହେଇକି ଦେଖିଲି ତ ମୁଁ ଆକ୍ଚୁଆଲି ଦେଖିପାରିଲିନି ସେତେବେଳେ ଟର୍ଣ୍ଣିଂଟା ଗୋଟେ ଥିଲା ସେ ଟର୍ଣ୍ଣିଂ ପଏଣ୍ଟକୁ ଦେଖିପାରିଲିନି। ଆକ୍ଚୁଆଲି ମୁଁ ଯୋଉ ଜାଗାରେ ପକେଇଥିଲି କାଗଜଟା ଆକ୍ଚୁଆଲି ମୁଁ ସେଇଟା କିନ୍ତୁ ମନେ ଥିଲା ଯେ ମୁଁ ସେଇ ଜାଗାରେ ପକେଇଛି ବୋଲି ହେଲା। ଆଉ ନିହାତି କାଗଜଟା ଉଠିଥିବ ମାନେ ମୁଁ ଜାଣିପାରିବି ଯେ ସେମାନେ ନିହାତି ଉଠେଇକି ଦେଖିଥିବେ ବୋଲି ହେଲା। ତାପରେ ଆଉଥରେ ଯେତେବେଳେ ସେମାନେ ଘରକୁ ପଳେଇଲେ ତାପରେ ପୁଣି ଆଉଥରେ ଯାଇକି ଦେଖିଲା ବେଳକୁ ଆକ୍ଚୁଆଲି ଯୋଉ ଜାଗାରେ ପକେଇଥିଲି ସେଇ ଜାଗାରେ ନଥିଲା, ଅଲଗା ଜାଗାରେ ଗୋଟେ ପଡିଥିଲା। ତାପରେ ସେଇଠୁ ନା ସାଙ୍ଗମାନେ ସେତେବେଳେ ଆକ୍ଚୁଆଲି ପବନ କିଛି ହଉନଥିଲା। ମୋର ଯେତିକି ମନେ ଅଛି ପବନ ଟୋଟାଲି ହଉନଥିଲା। ଆଉ କିନ୍ତୁ ସେଇ ଜାଗାରୁ
ସେଇ ଜାଗାରେ ଅନ୍ୟ ଜାଗାରେ ମୂର୍ଖ ନେତା ଦେଖୁଛନ୍ତି ନା ସାଙ୍ଗମାନେ ପୁରା ମାନେ ଲାଜରେ ସରିଗଲେଣି ହେଲା ପୁରା ତାଙ୍କର ପୁରା ହିଷ୍ଟ୍ରି ମାନେ କହିଦଉଛି ନା ସେଥିପାଇଁ ପୁରା ଲାଜରେ ପୁରା ସରି ଯାଉଛନ୍ତି ଆଉ ତାପରେ ଦେଖି ମୁଁ ଜାଣିପାରିଲି କି ସେମାନେ ଆକ୍ଚୁଆଲି କାଗଜଟା ଉଠେଇକି ସେମାନେ ନମ୍ବର ଫମ୍ବର ସବୁ ନେଇ ସାରିଛନ୍ତି ଲେଖିଲି ମାନେ କ'ଣ ସେମାନେ ପାଇସାରିକି ଅଲରେଡ଼ି ସେମାନେ ନେଇ ଯାଇଛନ୍ତି ହେଲା ହଁ ଫୋପାଡ଼ି ଦେଇଥିଲେ ଆଉ ଗୋଟେ ଜାଗାରେ ଫୋପାଡ଼ି ଦେଇଥିଲେ ହେଲା ତ ମୁଁ ସେଇଠୁ ଜାଣିଥିଲି ଯେ ନାଇଁ ପବନ ହେଲେ ବି ଏତେ ଦୂର ବାଟ ତ ଯିବନି ଆଉ ନିହାତି ସେ ପାଖ ହିଁ ଟିକେ ଘୁଷି ମାନେ ସାଇଡ୍ ହେଇଥାନ୍ତା କିନ୍ତୁ ବଟ୍ ଆଉ ଗୋଟେ ଜାଗାରେ ପଡ଼ିଥିଲା ତ ମୁଁ ସେଇଠୁ ଜାଣିପାରିଲି ଯେ ନାଇଁ ନିହାତି ଉଠେଇକି ଦେଖିଛନ୍ତି ହେଲା ହଁ ତାପରେ ଫୋପାଡ଼ି ଦେଲି ତାପରେ କ'ଣ କଲ ଟିକେ କୁହ ତାପରେ କିଛି ନାହିଁ ମୁଁ ଜାଣିନି ମୁଁ ତ ପଳେଇ ଆସୁଥିଲି ତମେ ଆଉ ଥରେ ଯୋଉଠି ପହଞ୍ଚିଥିଲେ ସେଇଠି ପହଞ୍ଚିଥିଲେ ତମେ ସିଆଡୁ ପଳେଇ ଆଇଲ ଆଗକୁ ବହୁତ ଲମ୍ବା ଷ୍ଟୋରି ଅଛି ସାଙ୍ଗମାନେ ହେଲା ଆଗକୁ ବହୁତ ଲମ୍ବା ଷ୍ଟୋରି ଅଛି ମାନେ କହିଲେ ସରିବନି ବହୁତ ମାନେ କ'ଣ କହିବି ମନେ ପଡ଼ିଲା ଦୁଃଖ ବି ଅଛି ସୁଖ ବି ଅଛି ସବୁ କିଛି ବହୁତ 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 ମାନେ ବହୁତ ପ୍ରୋବ୍ଲେମ ଆକ୍ଚୁଆଲି ଆମ ଭଲ ପାଇବାର ସାଙ୍ଗମାନେ ବିଶ୍ୱାସ କରନ୍ତୁ ଆମେ ଦୁଇ ଜଣ ନା ଯେବେଠାରୁ ଆମ ଭଲ ପାଇବା ଆରମ୍ଭ ହେଲା ଆମେ କେବେ ବି ସାମ୍ନାସାମ୍ନି କେବେ ହେଇନଥିଲୁ କେବେ ବି ନୁହଁ ମାନେ କେତେ ବର୍ଷ ଆମର ଭଲ ପାଇବା ହେଲା 5 ବର୍ଷ ପର୍ଯ୍ୟନ୍ତ ଆମେ କେବେ ବି ସାମ୍ନାସାମ୍ନିକୁ ଦୁହେଁ ଆସିନଥିଲୁ ହେଲା କେବେ ବି ନୁହଁ ସେତେବେଳେ ତାଙ୍କ ପାଖରେ ମୋବାଇଲ ନଥିଲା ସେମାନେ କ'ଣ କରୁଥିଲେ କି ମାନେ ମୋ ସାଙ୍ଗରେ କଥା ହେବା ପାଇଁ ମୁଁ ଯେମିତି ମୋ ନମ୍ବର ଯେମିତି ପାଇଯାଇଛନ୍ତି ସେମିତି ସେମାନେ କ'ଣ କରନ୍ତି ସବୁଦିନ ଡେଲି ସେମାନେ ଲ୍ୟାଣ୍ଡଲାଇନ୍କୁ ଯାଆନ୍ତି ଆଉ ସେଇଠୁ ସେମାନେ ଘଣ୍ଟା ଧରିକି କଥା ହୁଅନ୍ତି ମାନେ ପ୍ରବଳ ପଇସା ଥିଲା ଆମ ମ୍ୟାଡ଼ାମଙ୍କ ପାଖରେ ସେତେବେଳେ ହେଲା ମାନେ କ'ଣ କହିବି ମାନେ ଲ୍ୟାଣ୍ଡଲାଇନ୍ରେ ଥରେ କଥା ହେଲା ମାନେ ତାଙ୍କର କଥା ସରିବନି ଏତେ ସମୟ କଥା ହୁଅନ୍ତି ସାଙ୍ଗମାନେ କ'ଣ କହିବି ମୁଁ ତ ଭାବେ ଲୋକଟା ଯେ ମାନେ ଫୋନ୍ କରି ତା କେତେ ଯେ ପଇସା ସାରୁଛି ନଷ୍ଟ ହେଉଛି ମୁଁ ଏତେ କହିଲା ପରେ ବି ସିଏ କହିବ ଯେ କାହିଁକି ପଇସା ସାରୁଛ କହିଲେ କହିବ ମୋର ସିନା ପଇସା ସରୁଛି ତମ ପଇସା ସରୁଛି କି ଏମିତି କହିକି ମୋତେ ଉଲ୍ଟା ରାଗନ୍ତି ହେଲା ସେଥିପାଇଁ ମୁଁ କିଛି କୁହେନି ହଁ କଥା ହେଉଛୁ କଥା ହୁଅ କିନ୍ତୁ ଯାହା ବି ହଉ ମାନେ ବହୁତ ମୋ ପାଇଁ ସେମାନେ ବହୁତ କିଛି ସାଟିସ୍ଫାଇଡ୍ କରିଛନ୍ତି ବହୁତ କିଛି ସେଥିପାଇଁ ମୋର ବହୁତ ଗର୍ବ ତାଙ୍କ ପାଇଁ ମାନେ ତାଙ୍କୁ ମୋ ଜୀବନରେ ପାଇକି ମୁଁ ବହୁତ ଖୁସି ହେଲା ବହୁତ ଖୁସି ମୁଁ ବହୁତ ଖୁସି